ବର୍ତ୍ତମାନ ଆମେ ଏବେ ଜିରାଡ଼ବା ଛକନେ ପହଞ୍ଚି ଯାଇଛୁ। ଏବେ କେକ୍ ଦୋକାନ ଯିବୁ, ସେ ତାରୁ ଏଗୁଡ଼ ଏବଂ ସାମାନ କିଣି ଆଣିବୁ। ଦେଖି ତୋରକେ ଯିବୁ, ଅଲଗା ପ୍ରବେଶ କରିବୁ। ପୁରୀ ସମୟ ଦେଇଛି, ଏଇଟା ଲଖଉଛ। ଏଇଟା ସେ ଗୋଟେ ଏକା କେକ୍ ଏକା ଥିଲା ନ, ଦେଖିକି ଏଖିନେ ସରି ଯାଇଥିଲା। ସେ ଗୋଟେ ଏକା ହେଲା ନୁ ଜିଲାପି, ଏଇଟା ଗଜା, ବୁନ୍ଦି ଲଡ଼ୁ, ଆଉ ଏଇଟା ହେଲା ପୁରୀ ସାମୁଚପ୍। କେଡ଼େ ବଡ଼ ବଡ଼ ହେଇଯାଇଛି ପୁରୀ, ଏବେ ଏଇଟା ସେ ବାର୍ଥଡେ ଫୁକା ମାନେ ଏଇଟା ସେ ଏଇଟା ହାପି ବାର୍ଥଡେ ବସୁଛି। ଏଇଟା ସବୁ ଏତେ ମୋମବତୀ ବୋଲା ସବୁ ଏଇଟା ଆଣୁଛୁ ବାର୍ଥଡେ ଲାଗି। ଦାଦା ଦାଦା ପିକିଂ ନାଇଁ ଆଜ୍ଞା, ଦାଦା ବୋଲୁ ତମକୁ କେନ୍ତା ଏଇନା ଏନ୍ତା ହାତ ବୋଲୁଛୁ। ଜୟ ଦେବୀ ଟିକେ କହୁଛ ତମେ ସବୁ ସାମାନ ଅଛି ଇଆଡ଼େ, ଯେତେ ଆମର କଲେଜର ହବ ଯେତେ କଲେଜର କଲେ ତ ତମ ନୁହଁ ଖାଇ ହେଇଛି କେତେ ଏତେ ତ ଭାଇ। ହଁ ଆର ବର୍ତ୍ତମାନ ଆମେ ଏବେ ଗାର ଘରକେ ପହଞ୍ଚି ଗନୁ। ଏଇଟା ସବୁ ସଣା ଯାଉଛେ ମାଛ, ଆମ ରଜା ଗୋଟେ ସାଙ୍ଗୁଛ ମାଛ, ଟମାଟୋ, କୁନୁ ବାବୁ ଏଇଟା ଭାତ ଗାଲୁଛେ, ଡାଲ ଡାଲ ଏଇଟା ଅନ୍ଧାର ହେଇଛେ। ବର୍ତ୍ତମାନ ଏବେ ବିରା ବୁଏନର ବାର୍ଥଡେ ଷ୍ଟାର୍ଟ ହେଇଯିବା। ଏବେ ଚାଲ ଦେଖମା କେନ୍ତା ସେଲିବ୍ରେସନ କରାଯାଇଛି ଯେ। ଚଲ ଏଇଟା ଚଲା ଚଲା ଫୋନ ଚଲା ମାଛ ଗାଡ଼ି ମାରିଦିଅ ଜୀବନ।
कानू का अब कानू YouTube ने थानू देखवानो इरा सब के खबर का जे दिया जे छे देख भाई केने माच करा दिथिला खबर ता सब लोग खौछ हमें फिर खैछु चलो देखमा ये सब खाई बसी छत चल जा बात को जा बे बिया बर्थडे सल्ला है बे जय देवी खुज हेलो हेलो कैसा नहीं है हम अजीत नैन पोला रे दक्षिण से गंदा हो गयो रस्ते रास्ता हां हां जरा पत्र छे वो पसंद आबो जदि हमर वीडियो भल लागथिले तहारे लाइक करंथु सब्सक्राइब करंथु नोटिफिकेशन ऑन कर देबे तो एंदा नुवा नुवा वीडियो देखबार काजी हमर चैनल रे जुड़ी होंथु जय जगन्नाथ फेर मिलमा नुवा ब्लॉग कमेंट मध्ये करंथु।